ପ୍ରେସ୍ଦାର ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ନୂତନ ନିୟମର ଲୋକଲିଖିତ ସୁସମାଚାର ତିନି ଅଧ୍ୟାୟ ପଠନ କରିବାକୁ ଯାଉଅଛି ତିବିରିୟ କାଇସରଙ୍କ ରାଜତ୍ୱର ପଞ୍ଚଦଶ ବର୍ଷରେ ଯେତେବେଳେ ପନ୍ତ୍ୟ ପିଲା ତ ଜିହୁଦା ପ୍ରଦେଶର ଶାସନକର୍ତ୍ତା ଓ ହେରଦ ଗାଲେଲିର ସାମନ୍ତରାଜା ଥିଲେ ଆଉ ତାଙ୍କ ଭ୍ରାତା ଫିଲିପ୍ ଇତୁରିଆ ଓ ତ୍ରାଖନୀତି ପ୍ରଦେଶର ପୁଣି ଲୁସାନିଆ ଅବଲିନିର ସାମନ୍ତରାଜା ଥିଲେ ଏବଂ ହାନ ଓ କୟାଫା ମହାଯାଜକ ଥିଲେ ସେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରେ ଜିଖରୀଙ୍କ ପୁତ୍ର ଜହନଙ୍କ ନିକଟରେ ଉପସ୍ଥିତ ହେଲା ସେଥିରେ ସେ ଜର୍ଦ୍ଧନର ନିକଟବର୍ତ୍ତୀ ସମସ୍ତ ଅଞ୍ଚଳକୁ ଯାଇ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନ ବାପ୍ତିଷ୍ମ ଘୋଷଣା କରିବାକୁ ଲାଗିଲେ ଯେପରି ଜିସାଏ ମାଓବାଦୀଙ୍କ ଶାସ୍ତ୍ରରେ ଲିଖିତ ଅଛି ପ୍ରାନ୍ତରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର ପ୍ରଭୁଙ୍କ ପଥ ପ୍ରସ୍ତୁତ କର ତାହାଙ୍କ ରାଜଦାଣ୍ଡ ସଳଖ କର ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ ପୁଣି ପ୍ରତ୍ୟେକ ପର୍ବତ ଓ ଉପପର୍ବତ ନୀଚ କରାଯିବ ବକ୍ର ପଥ ସବୁ ସଳଖ ହେବ ଆଉ ଉଚ୍ଚ ନିଚ ଭୂମି ସମତଳ ପଥରେ ପରିଣତ ହେବ ପୁଣି ସମର୍ଥ ମର୍ତ୍ତ ଈଶ୍ୱରଙ୍କ ପରିତ୍ରାଣ ଦେଖିବେ ଅତେ ସେ ତାଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ବାହାରି ଆସୁଥିବା ଲୋକ ସମ କହିଲେ ରେ କାଳସର୍ପର ବଂଶ ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା ଏଣୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର ପୁଣି ଅବ୍ରାହ୍ମ ତ ଆମମାନଙ୍କ ପିତା ମନେ ମନେ ସୁଦ୍ଧା ଏପରି କୁହନାହିଁ କାରଣ ମୁଁ ତୁମମାନଙ୍କୁ କହୁଅଛି ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହ୍ମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁର୍ଡ଼ି ଲାଗିଅଛି ଅତଏ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ ଏଥିରେ ଲୋକ ସମୟ ତାଙ୍କୁ ପଚାରିବାକୁ ଲାଗିଲେ ତାହେଲେ ଆମ୍ଭେମାନେ କ'ଣ କରିବା ସେ ସେମାନଙ୍କୁ ଉତ୍ତର ଦେଲେ ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି ର କରୁ କରଗ୍ରାହୀମାନେ ମଧ୍ୟ ବାପ୍ତି ସମୟ ପାଇବାକୁ ଆସି ତାଙ୍କୁ ପଚାରିଲେ ହେ ଗୁରୁ ଆମ୍ଭେମାନେ କ'ଣ କରିବା ସେ ସେମାନଙ୍କୁ କହିଲେ ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କରୁନାହିଁ ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ ଆଉ ଆମ୍ଭେମାନେ ଆମ୍ଭେମାନେ କ'ଣ କରିବା ସେ ସେମାନଙ୍କୁ କହିଲେ ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ ପୁଣି ତୁମମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ ଲୋକେ ଅପେକ୍ଷାରେ ଥିବାରୁ ଓ ଜହନ କେ ଜାଣି ଖ୍ରୀଷ୍ଟ ହେବେ ଏହା ତାଙ୍କ ସମ୍ବନ୍ଧରେ ସମସ୍ତେ ଆପଣା ଆପଣା ମନରେ ତର୍କ ବିତର୍କ କରୁଥିବାରୁ ଜହନ ସମସ୍ତଙ୍କୁ ଉତ୍ତର ଦେଲେ ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି ମାତ୍ର ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ଆସୁଅଛନ୍ତି ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯଜ୍ଞ ନୁହେଁ ସେ ତୁମ୍ମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ ଆପଣା ଖଳା ଉତ୍ତମ ରୂପେ ପରିଷ୍କାର କରିବା ନିମନ୍ତେ ଓ ନିଜ ଅମାରରେ ଗହମ ସଂଗ୍ରହ କରି ରଖିବା ନିମନ୍ତେ ତାହାଙ୍କ ହାତରେ କୁଲା ଅଛି କିନ୍ତୁ ଅଗାଡ଼ିଯାକ ସେ ଅନିର୍ବାଣ ଅଗ୍ନିରେ ପଡ଼ି ପକାଇବେ ସେ ଏହିପରି ଅନେକ ଉପଦେଶ ଦେଇ ପୁଣି ବିଭିନ୍ନ ପ୍ରକାର ଉତ୍ସାହଜନକ ବାକ୍ୟ କହି ଲୋକଙ୍କ ନିକଟରେ ସୁସମ୍ବାଦ ପ୍ରଚାର କରୁଥିଲେ କିନ୍ତୁ ସାମନ୍ତରାଜା ହେରଦ ନିଜ ଭାଇଙ୍କ ଭାର୍ଯ୍ୟ ହେରଦିଆଙ୍କ ବିଷୟରେ ଏବଂ ଆପଣକୃତ ସମସ୍ତ ଦୁଷ୍କର୍ମ ବିଷୟରେ ଜହନଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେବାରୁ ସେ ତାଙ୍କୁ କାରାରୁଦ୍ଧ କରି ନିଜର ସମସ୍ତ ଦୁଷ୍କର୍ମ ସହିତ ଏହା ମଧ୍ୟ ଯୋଗ କଲେ ସମସ୍ତ ଲୋକ ବାପ୍ତିଜିତ ହେଲା ଉତାରେ ଯିଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେଲା ପୁଣି ପବିତ୍ର ଆତ୍ମା ଦୈହିକ ଭାବେ କପୋତ ପରି ତାହାଙ୍କ ଉପରକୁ ଓହ୍ଲାଇ ଆସିଲେ ଆଉ ଆକାଶରୁ ଏହି ବାଣୀ ହେଲା ତୁମ୍ଭେ ଆମର ପ୍ରିୟ ପୁତ୍ର ତୁମ୍ଭ ଠାରେ ଆମର ପରମ ସନ୍ତୋଷ ଯିଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ ତିରିଶ ବର୍ଷ ବୟସ ହୋଇଥିଲା ଲୋକଙ୍କ ଧାରଣାନୁସାରେ ସେ ଯସେଫଙ୍କ ପୁତ୍ର ଯସେଫ୍ ଅଲିଙ୍କ ପୁତ୍ର ଅଲି ମଥତାଙ୍କ ପୁତ୍ର ମଥତା ଲେବିଙ୍କ ପୁତ୍ର ଲେବି ମଲ୍କିଙ୍କ ପୁତ୍ର ମଲ୍ଖି ଜହ୍ନୟଙ୍କ ପୁତ୍ର ଜହ୍ନୟ ଯସେଫଙ୍କ ପୁତ୍ର ଯସେଫ ମଥିଆଙ୍କ ପୁତ୍ର ମଥିଆ ଆମସଙ୍କ ପୁତ୍ର ଆମସ ନାହୁମଙ୍କ ପୁତ୍ର ନାହୁମ ହେସ୍ମିଙ୍କ ପୁତ୍ର ହେସ୍ମି ନଗୟଙ୍କ ପୁତ୍ର ନଗୟ ମହଥଙ୍କ ପୁତ୍ର ମହଥ ମଥିଆଙ୍କ ପୁତ୍ର ମଥିଆ ସିମୟୀଙ୍କ ପୁତ୍ର ସିମୟୀ ଯସେଖଙ୍କ ପୁତ୍ର ଯସେଖ ଯଦାଙ୍କ ପୁତ୍ର ଯଦା ଜହନଙ୍କ ପୁତ୍ର ଜହନ ରେସାଙ୍କ ପୁତ୍ର ରେସା ଜିରୁ ବାବେଲଙ୍କ ପୁତ୍ର ଜିରୁ ବାବେଲ ସଲଥିଏଲଙ୍କ ପୁତ୍ର ସଲଥିଏଲ ନେରିଙ୍କ ପୁତ୍ର ନେରି ମଲ୍ଖିଙ୍କ ପୁତ୍ର ମଲ୍କି ଅର୍ଦ୍ଧିଙ୍କ ପୁତ୍ର ଅର୍ଦ୍ଧି କସାମଙ୍କ ପୁତ୍ର କସାମ ଏଲ୍ମୋନାଦଙ୍କ ପୁତ୍ର ଏଲମୋନାଦ ଏରସଙ୍କ ପୁତ୍ର ଏର ଜିଓସଙ୍କ ପୁତ୍ର ଝିଅ ସିଓ ଏଲିଏ ଜିୟରଙ୍କ ପୁତ୍ର ଏଲିଏ ଜିୟର ଜରିମଙ୍କ ପୁତ୍ର ଜରିମ୍ ମଥତାଙ୍କ ପୁତ୍ର ମଥତା ଲେବିଙ୍କ ପୁତ୍ର ଲେବି ସିମନଙ୍କ ପୁତ୍ର ସିମନ ଜିହ ଜିହୁଦାଙ୍କ ପୁତ୍ର ଜିହୁଦା ଯୋସେଫଙ୍କ ପୁତ୍ର ଜସେଫ୍ ଜନାମଙ୍କ ପୁତ୍ର ଜନାମ ଏଲିୟକିମଙ୍କ ପୁତ୍ର ଏଲିଆକିମ ମଲାହଙ୍କ ପୁତ୍ର ମଲାହ ମହ୍ହାଙ୍କ ପୁତ୍ର ମହ୍ହା ମଥିଆଙ୍କ ପୁତ୍ର ମଥତା ନାଥନଙ୍କ ପୁତ୍ର ନାଥନ ଦାଉଦଙ୍କ ପୁତ୍ର ଦାଉଦ ଜିସାଙ୍କ ପୁତ୍ର ଜିସୁଆ ଅବୈଦଙ୍କ ପୁତ୍ର ଅବୈଦ ବୈଜଙ୍କ ପୁତ୍ର ବୈଜ ସେଲହଙ୍କ ପୁତ୍ର ସେଲହ ନହସେନଙ୍କ ପୁତ୍ର ନଃସେନ ଅମିନାଦବଙ୍କ ପୁତ୍ର ଅମିନାଦବ ଅଦ୍ମିନଙ୍କ ପୁତ୍ର ଅଦ୍ମିନ ଅହ୍ନୀଙ୍କ ପୁତ୍ର ଅହ୍ନି ହେସ୍ରଣଙ୍କ ପୁତ୍ର ହେସ୍ରଣ ଫେରସଙ୍କ ପୁତ୍ର ଫେରସ ଜିହୁଦାଙ୍କ ପୁତ୍ର ଜିହୁଦା ଯାକୁବଙ୍କ ପୁତ୍ର ଜାକୁବ ଇସାଙ୍କ ପୁତ୍ର ଇସାକ ଅବ୍ରାହ୍ମଙ୍କ ପୁତ୍ର ଅବ୍ରାହ୍ମ ଥେରହଙ୍କ ପୁତ୍ର ଥେରହ ନାହାରଙ୍କ ପୁତ୍ର ନାହାର ସରୁଗଙ୍କ ପୁତ୍ର ସରୁଗ ରଘୁଙ୍କ ପୁତ୍ର ରଘୁ ଫେଲଗଙ୍କ ପୁତ୍ର ଫେଲଗ ଏବରଙ୍କ ପୁତ୍ର ଏବର ସେଲହଙ୍କ ପୁତ୍ର ସେଲହ କେନାନଙ୍କ ପୁତ୍ର କେନାର ଅର୍ଫକ୍ଷଦଙ୍କ ପୁତ୍ର ଅର୍ପକ୍ଷଦ ଶ୍ୟାମଙ୍କ ପୁତ୍ର ଶ୍ୟାମ ନହଙ୍କ ପୁତ୍ର ନହ ଲେମଖଙ୍କ ପୁତ୍ର ଲେମଖ ମିଥୁସେଲଙ୍କ ପୁତ୍ର ମିଥୁସେଲ ହନକଙ୍କ ପୁତ୍ର ହନକ ଜେରଦଙ୍କ ପୁତ୍ର ଜେରଦ মহলেল পুত্ৰ মহলে কেন পুত্ৰ কেনান এনছৰ পুত্ৰ এনছ শ্বেথ্ক পুত্ৰ শ্বেত আদম পুত্ৰ আদম ইছৰ পুত্ৰ আমেন ধন্যবাদ মোৰ প্ৰিয় ভাই ভনী সমস্ত যদি তুমি ভাল লাগে তো লাইক কৰোঁ চেয়াৰ কৰোঁ আৰু সবসক্ৰাইব কৰোঁ আৰু যাৰ যদি প্ৰিয় ৰয় ৰেষ্ট কৰি পাৰিব মেচেজ দ্বাৰা ধন্যবাদ আমি